ଅର୍ ଏକବାର ମୋଦି ସରକାର ଏହି ନାରାରେ ଚାଲିଛି ସାରା ଦେଶ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ରହିଛି କେତେ ସମ୍ପତ୍ତି, କେତେ ରହିଛି ଆୟ ଏବଂ ଏହି ପଇସାକୁ ସେ କେଉଁଠାରେ ନିବେଶ କରନ୍ତି? ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ପ୍ରଧାନମନ୍ତ୍ରୀ ହେବା ସତ୍ତ୍ୱେ ତାଙ୍କ ପାଖରେ ରହିଛି କେତେ ସମ୍ପତ୍ତି। ଆସନ୍ତୁ ନଜର ପକାଇବା, ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନ ପାଇଁ ବାରଣାସୀରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମୋଦି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ସମୟରେ ସେ ଏକ ଆଫିଡେଭିଟ୍ ମାଧ୍ୟମରେ ତାଙ୍କ ମୋଟ ସମ୍ପତ୍ତିର ବିବରଣୀ ପ୍ରଦାନ କରିଥିଲେ। ଏହି ଆଫିଡେଭିଟ୍ରେ ଉଲ୍ଲେଖ ରହିଛି ଯେ ପ୍ରଧାନମନ୍ତ୍ରୀ କେତେ ସମ୍ପତ୍ତିର ମାଲିକ, ସେ କେଉଁଠି ଅର୍ଥ ନିବେଶ କରିଛନ୍ତି। ଦେଶ ତଥା ବିଦେଶରେ ପ୍ରଧାନମନ୍ତ୍ରୀଙ୍କର ଅନେକ ପ୍ରଶଂସକ ଅଛନ୍ତି। ମୋଦିଙ୍କ ବ୍ୟକ୍ତିତ୍ୱ ଅନେକ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି କ୍ଷମତାସୀନ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ମୋଟ 3.2 କୋଟି ସ୍ଥାବର ସମ୍ପତ୍ତିର ମାଲିକ। ତାଙ୍କ ପାଖରେ ନିଜର ଜମି, ଘର କିମ୍ବା କାର୍ ନାହିଁ। ତାଙ୍କ ପାଖରେ କେବଳ 52,920 ନଗଦ ରହିଛି। ଏହା ବ୍ୟତୀତ ମୋଦି ଆଫିଡେଭିଟ୍ରେ ଗତ 5 ବର୍ଷର ଆୟ ବିଷୟରେ ସୂଚନା ଦେଇଛନ୍ତି। 2018-19 ତାଙ୍କର ଆୟ 11.14 ଲକ୍ଷ, 2019-20 17.2 ଲକ୍ଷ, 20-21 17.7 ଲକ୍ଷ, 21-22 15.4 ଲକ୍ଷ ଏବଂ 2022-23 23.5 ଲକ୍ଷ ହୋଇଛି। ମୋଦିଙ୍କ ପାଖରେ 45 ଗ୍ରାମର 4 ସୁନାମୂର୍ତ୍ତି ରହିଛି, ଯାହାର ମୂଲ୍ୟ 2.67 ଲକ୍ଷ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ଅର୍ଥ ରହିଛି ସେ କେଉଁଠାରେ ନିବେଶ କରନ୍ତି? ପ୍ରଧାନମନ୍ତ୍ରୀ ମୋଦି ଫିକ୍ସ ଡିପୋଜିଟ୍ ଅର୍ଥାତ୍ FD ଏବଂ ନ୍ୟାସନାଲ୍ ସେଭିଙ୍ଗ ସାର୍ଟିଫିକେଟ୍ ଉପରେ ବିଶ୍ୱାସ କରନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ତାଙ୍କର ମୋଟ 2.85 କୋଟି ଟଙ୍କାର FDR ରହିଛି। ସେହିପରି ନ୍ୟାସନାଲ୍ ସେଭିଙ୍ଗ ସାର୍ଟିଫିକେଟ୍ ଅର୍ଥାତ୍ NSEରେ ସେ 9.12 ଲକ୍ଷ ଟଙ୍କା ନିବେଶ କରୁଛନ୍ତି। FD ଏବଂ NSEରେ ମୋଦିଙ୍କର ମୋଟ ନିବେଶ ପ୍ରାୟ 3 କୋଟି ଟଙ୍କା। କହି ରଖୁଛୁ, NSE ହେଉଛି ସରକାରଙ୍କ ଦ୍ୱାରା ସଞ୍ଚାଳିତ ଆୟ ନିବେଶ ଯୋଜନା, ଯାହାର ସୁବିଧା ପୋଷ୍ଟ ଅଫିସ୍ ମାଧ୍ୟମରେ ଉପଲବ୍ଧ ହୋଇଥାଏ। ବର୍ତ୍ତମାନ ସମୟରେ ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପତ୍ତି। ତେବେ ଆପଣଙ୍କର ଏ ନେଇ ମତାମତ ରଖନ୍ତୁ, ଆଗାମୀ ଦିନର ଅପଡ଼େଟ୍ ଦେଖିବା ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।